ଝିପି ଝିପି ମେଘରେ ପଡ଼ୁଥିଲା ବର୍ଷାରେ ସକାଳ 7ଟାରେ। ଆଜ୍ଞା ହଁ, ସକାଳୁ ଆମର ଷ୍ଟାର୍ଟ ହେଲା ପୁରା ବର୍ଷାରୁ ଟିପ୍ ଟିପ୍ ବର୍ଷା, ପାଣି ପୁରା ଖେଳି ଯାଇଛି। ଆଉ ମୁଁ ନଗାଧେଇକି ପୁରା ବାହାରି ପଡ଼ିଲି ପିଣ୍ଡିଦାଣୀ କମ୍ପ୍ୟୁଟର କ୍ଲାସ୍କୁ। ଆଉ କମ୍ପ୍ୟୁଟର କ୍ଲାସ୍ ବାହାରିଲା ପରେ ଆମର ବାଟରେ ମୋର ସବୁ ଭଗବାନଙ୍କ ସହ ଟିକେ ମାନେ ମୋ ଫ୍ରେଣ୍ଡମାନଙ୍କ ସହ ଟିକେ ଦେଖା ହୁଏ। ପ୍ରଥମେ ଦେଖା ହେଲା ମାଆ ମୌନିଙ୍କ ସହିତ, ତାପରେ ଦେଖା ହେଲା ମୋ ବାବାଙ୍କ ସହିତ। ଆଉ ମୌନି ମା ଆମର ବହୁତ ପ୍ରସିଦ୍ଧ। ମୁଁ ଗଲାବେଳକୁ ମାଆକୁ ଟିକେ ମୁଣ୍ଡିଆ ନ ମାରିଲେ ଭଲ ଲାଗେନି, ଅଗାଧୁଆ ହେଉ କି ଯାହା ହେଉ। ବାବାଙ୍କୁ ଦର୍ଶନ ବି ହେଇଗଲା ସକାଳୁ ସକାଳୁ। ବାବାଙ୍କ ଦର୍ଶନ ପରେ ମୋ ଚନ୍ଦନ ପୋଖରୀ ଚାପ ଖେଳ ଚାଲିଛି, କିନ୍ତୁ ମୁଁ ଜମା ଦେଖିପାରୁନି କାରଣ 5ଟାରେ ମୋ ଚାପ ଖେଳ ବନ୍ଦ, ଆଉ 10ଟା ବେଳକୁ ମୁଁ ଯାଇପାରିବିନି। ତ ଚାପ ଖେଳ ପାଇଁ ଯାହା ଦେଖିପାରୁଥିବା ପୋକଟା କେମିତି ସଜା ହେଇଛି। ତାପରେ ଆମର ଦର୍ଶନ ହେଇଗଲା ଆମ ପ୍ରଭୁ ଗୋପାଳଜୀଙ୍କ ପାଖରେ। ଗଲାବେଳକୁ ଟିକେ ମନ୍ତ୍ରଫନ୍ତ୍ର ପଢ଼ିଦିଏ। ଆଉ ଏଠି ଆମର ଶ୍ରୀରାମ ବି ବସିଛନ୍ତି, ଏଠି ଆମର ମୂର୍ତ୍ତି ଫୂର୍ତ୍ତି ବି ହେଇଛି। ଆଉ ଗଲାବେଳକୁ ଆସିଗଲା ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ ଆମ ନବୀନ ପଟ୍ଟନାୟକ ମହାଶୟ ତିଆରି କରିଥିଲେ, କିନ୍ତୁ ଆଉ ନାହାନ୍ତି ସେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଇ ଅବଦାନ ତାଙ୍କର ରହିଥିଲା। ତାପରେ ପଞ୍ଚସଖା ପଡ଼ିଆ ଦେଇ ଚାଲିଗଲି। ଗଲାବେଳକୁ ହୋଇଗଲା ଆମର ମହାବୀରଙ୍କୁ ଦେଖା ହେଇଗଲା। ମହାବୀରଙ୍କୁ ଦେଖାହେଲା ପରେ ତାଙ୍କୁ ଟିକେ ଜୟ ଶ୍ରୀରାମ କହିଦେଇକି ପୁଣି ଆଗକୁ ଗଲେ ଦେଖାଗଲା ଆମ ଜଗନ୍ନାଥଙ୍କ ମନ୍ଦିର। ତାକୁ ଟିକେ କହିଦେଲି ଏଠି ଆମର ବକୁଳ ବନ, ଏଠି ଆମର କେତେ ଇତିହାସ ସାକ୍ଷୀ ଅଛି, କେତେ ନିର୍ବନ୍ଧଠୁ ଆରମ୍ଭ କରି କେତେ ଭୋଜି ସବୁ ଏଇ ବକୁଳ ବନରେ। ଏଇଟା ଆମର ବିଶ୍ୱବିଦ୍ୟାଳୟର ହଷ୍ଟେଲଟା। ଆମ ପିଲାମାନେ ସବୁ ଶୋଇପଡ଼ିଛନ୍ତି କାରଣ ସକାଳ ବାଜିଛି, ବର୍ଷାଟା ବଢ଼ିଆ ପାଗ ଦେଉଛି। ବର୍ଷା ଯେଉଁ ପାଗ ଦେଇଥିଲା, ମୁଁ ପୁରା ଥଣ୍ଡା ପବନ ନେଇ ଯାଉଥିଲି। କି ଶାନ୍ତି, ଏଇଟା ପୁରା କ'ଣ କହିଲେ ନ୍ୟାଚୁରାଲ୍ ଏସି। ଆଉ ଘରକୁ ଆସିଲା ପରେ ମୋର ଟିକେ ରୋଷେଇ କରିବାର ଥିଲା। ଆଉ ରୋଷେଇରେ ଆଜି ଆମର ହେବାର ଥିଲା ପନିର ମସଲା ପନିର କରିବାରେ ମୁଁ ପୁରା ଫାଷ୍ଟ। ଆଉ ଯେଉଁମାନେ ବହୁତ ଜଣ ଅଛନ୍ତି ଭାବୁଛନ୍ତି ମୁଁ କେବଳ ସୋସିଆଲ୍ ମିଡ଼ିଆରେ ହିଁ ମଜି ରହୁଛି, ଜମା ଆଉ କିଛି କରୁନେଇ। ଯେତେବେଳେ ଧର ସୋସିଆଲ୍ ମିଡ଼ିଆରେ ଖାଲି ବ୍ଲଗ୍ ପୋଷ୍ଟ କଲି, ଗୀତ ପୋଷ୍ଟ କଲି, କିନ୍ତୁ ସେମାନଙ୍କୁ କହିଦେଉଛି ମୋତେ ଯେତିକି ଆସେ ତମ 14 ପୁରୁଷ ସେତିକି କେହି କରିନଥିବେ। ମୋତେ ଯେତିକି ଆସେ କେହି ତୁମେ ଜାଣିନଥିବ। ଆଉ ମୋତେ ସବୁ ରୋଷେଇ ଆସେ, ସବୁ ମୁଁ କରିପାରେ। ତମକୁ ଦେଖିବା ଦରକାର ନାହିଁ, ଯାହା ଦେଖିବା କଥା ଦେଖାଉଛି, ଆଉ ଦେଖାଇ ପାରିବିନି କିଛି। ଆଉ ଏବେ ରୋଷେଇ ଅଧା ଚାଲିଥିଲା। ଏଠି ଆମର ମହିଳା ଜଣେ ଦେଖନ୍ତୁ ପୁରା ଗାଧେଇକି ସକାଳୁ ସକାଳୁ ଭାରି ପଣ୍ଡିତାଣୀ ପୁରା ନିତ୍ୟ ସ୍ନାନ କରିଛନ୍ତି 2ଟା ବେଳକୁ। ଆମର ଏଠି ପୁରା ଲୁଚି ଯାଉଛନ୍ତି କାଳେ ତାଙ୍କର କି ଦେଖିଦେବ ବୋଲି ମୁହଁ। ଏଠି ତାଙ୍କର ଏଠି ଚୁଟି ଷ୍ଟାଇଲ୍ କରାଉଛି। ମୋ ଭାଇ ଖଣ୍ଡକ ଚୁଟି ଷ୍ଟାଇଲ୍ ତାର କରୁଛି, କାରଣ ଇଏ ଦୁଇ ଜଣ ପୁରା ବେଷ୍ଟ ଫ୍ରେଣ୍ଡ। ଆଉ ବେଷ୍ଟ ଫ୍ରେଣ୍ଡଙ୍କର ଏଠି କାମ ସରିଲା ପରେ ଏଠି ମୋ ରୋଷେଇ ପୁରା ହେଇଯାଇଥିଲା ଅଧା ଅଧି। ଆଉ ପୁରା କଷାଟା ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଆଉ ଫାଇନାଲି ପନିର ପଡ଼ିଗଲା, କଷାଟା ବି ଭଲସେ ହେଉଥିଲା। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ମସଲା କଷିଲେ ଭାରି ବଢ଼ିଆ ବାସ୍ନା ହୁଏ, ବାସ୍ନା ବି ହେଉଥିଲା। ବାସ୍ନାରେ ପାଟିରୁ ମୋର ଲାଳ ବୋହୁଥିଲା। ତ ଆଜି ଦିନଟା ମୋର ଏମିତି ଗଲା, ଟିକେ ସକାଳୁ ସକାଳୁ ଝିପି ଝିପି ବରସା, ତାପରେ ମସଲା କଷା, ତାପରେ ଏମିତି ଗୀତ ଫିତ ବୋଲିଦେଲି। ଫାଇନାଲି ମିନି ବ୍ଲଗ୍ ଏଇଠି ଶେଷ ହେବାକୁ ଲାଗିଲା। ଆଉ କ'ଣ ଦେଖିବ, ଆଉ କିଛି ଦେଖିବା ଦରକାର ନାହିଁ। ଯାହା ଦେଖିବା କଥା ନେକ୍ସଟ ବ୍ଲଗ୍ରେ ଦେଖିବା। ତରକାରୀ ଫୁଟୁଛି, ଇଚ୍ଛା ହେଲେ ଖାଇବାକୁ, ଲାଳ ଗଡ଼ିଲେ ବି କିଛି କରିପାରିବିନି। ରହୁଛି, ନମସ୍କାର, ଯାଉଛି ମୁଁ ଖାଇବି।